ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭକ୍ତି ସାଗର କ୍ରିଏସନକୁ ସ୍ୱାଗତ। ଶ୍ରୋତା ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଏକ ସୁନ୍ଦର କଥା, ଯାହାର ଶୀର୍ଷକ ରହିଛି ବେଲଗଛର ଉତ୍ପତ୍ତି କେମିତି ହେଲା ଏବଂ କାହିଁକି ବେଲପତ୍ର ଦେବଦେବ ମହାଦେବଙ୍କ ପୂଜାରେ ଅର୍ପଣ କରାଯାଏ। ପ୍ରିୟ ଶ୍ରୋତା ବନ୍ଧୁ, ବୈକୁଣ୍ଠ ଧାମରେ ଦିନେ ବିଷ୍ଣୁ ଲକ୍ଷ୍ମୀଙ୍କୁ ପଚାରିଲେ, "ମୁଁ ଦେବଦେବ ମହାଦେବଙ୍କୁ ପୂଜା କରୁଛି, ତୁମେ କାହିଁକି ମହାଦେବଙ୍କୁ ପୂଜା କରୁନାହ?" ଲକ୍ଷ୍ମୀ ଉତ୍ତର ଦେଲେ, "ସେ କ'ଣ ତୁମଠୁ ବଡ଼?" ବିଷ୍ଣୁ ହସି ହସି ଉତ୍ତର ଦେଲେ, "ହଁ, ତୁମେ ତାଙ୍କୁ ପୂଜା କର, ଦେଖିବ ଶିବ ସନ୍ତୁଷ୍ଟ ହୋଇଲେ ତୁମର ସବୁ ଇଚ୍ଛା ପୂରଣ ହେବ, ତୁମକୁ ତାଙ୍କର କୃପା ପ୍ରାପ୍ତ ହେବ।" ବିଷ୍ଣୁଙ୍କ କଥା ମାନିକି ଲକ୍ଷ୍ମୀ ସ୍ଥିର କଲେ ଶିବଙ୍କୁ ପୂଜା କରିବେ। ସେ 108 ପଦ୍ମ ଫୁଲ ନେଇକି ଗଲେ କୈଳାସ ପର୍ବତ ଶିବଲିଙ୍ଗ ପୂଜା କରିବାକୁ। ଲକ୍ଷ୍ମୀ ତାଙ୍କୁ ପ୍ରଣାମ କରିକି ପୂଜା ଆରମ୍ଭ କଲେ। ଗୋଟି ଗୋଟି କରିକି 106 ପଦ୍ମ ଫୁଲ ଶିବଙ୍କ ମଥାରେ ଚଢ଼ାଇଲେ। ଶିବ କିନ୍ତୁ ଚାହିଁଲେ, ବାସ୍ତବରେ ଲକ୍ଷ୍ମୀ ତାଙ୍କୁ ହୃଦୟରୁ ଭକ୍ତି ସହକାରେ ପୂଜା କରୁଛନ୍ତି ନା କେବଳ ବିଷ୍ଣୁ କହିଲେ ବୋଲି ପୂଜା କରୁଛନ୍ତି, ଜାଣିବା ପାଇଁ ମାୟା ରଚନା କଲେ। ଦୁଇଟା ପଦ୍ମ ଫୁଲକୁ ଶିବ ମାୟା ଦ୍ୱାରା ନେଇଗଲେ। 106 ପଦ୍ମ ଫୁଲ ଚଢ଼ାଇ ସାରି ଯେତେବେଳେ 107 ସଂଖ୍ୟା ଫୁଲ ଆଣିବାକୁ ହାତ ବଢ଼ାନ୍ତି, ଦେଖିଲେ ଆଉ ଫୁଲ ନାହିଁ। ଲକ୍ଷ୍ମୀ ବିଚଳିତ ହୋଇଗଲେ। ବିଧି ଅଛି, 108 ପଦ୍ମ ଚଢ଼ାଇବେ, ନହେଲେ ପୂଜା ସମ୍ପୂର୍ଣ୍ଣ ହେବ ନାହିଁ। କ'ଣ କରିବେ ଭାବିକି ଲକ୍ଷ୍ମୀ ପ୍ରଥମେ ଗୋଟେ ଧାରୁଆ ଅସ୍ତ୍ରରେ ତାଙ୍କର ଗୋଟେ ସ୍ତନକୁ କାଟିକି ଶିବଲିଙ୍ଗ ଉପରେ ଚଢ଼ାଇ ଦେଲେ, କାରଣ ନାରୀର କୁଚକୁ ପଦ୍ମ ଫୁଲ ସହିତ ତୁଳନା କରାଯାଏ। ଲକ୍ଷ୍ମୀ ଭାବିଲେ, ଫୁଲ ନହେଲେ ନାହିଁ, ମୁଁ ସ୍ତନ କମଳକୁ ମହାଦେବଙ୍କ ମସ୍ତକରେ ଦେଇକି ପୂଜା ସମ୍ପୂର୍ଣ୍ଣ କରିବି। ସେତେବେଳେ ଯେତେବେଳେ ଗୋଟେ ସ୍ତନକୁ କାଟିକି ଦେଇସାରି ଆଉ ଗୋଟେ ସ୍ତନକୁ କାଟିବାକୁ ଯାଆନ୍ତି, ଶିବ ନିଜ ସ୍ୱରୂପରେ ଆସିଗଲେ। ଲକ୍ଷ୍ମୀକୁ କହିଲେ, "ହେ ମାତା, ମୁଁ ପରୀକ୍ଷା କରୁଥିଲି, ଆପଣ ସତରେ ମୋତେ ଭକ୍ତିରେ ପୂଜା କରୁଛନ୍ତି ନା ଏମିତି ପ୍ରଭୁଙ୍କ କହିବା ଦ୍ୱାରା ମୋତେ ପୂଜା କରୁଛନ୍ତି। ଦୁଇଟା ପଦ୍ମ ଫୁଲ ମୁଁ ଲୁଚାଇଥିଲି। ଆପଣଙ୍କ ପୂଜାରେ ମୁଁ ସନ୍ତୁଷ୍ଟ ହୋଇ ଏହି ବରଦାନ ଦେଉଛି। ଆପଣଙ୍କ ସ୍ତନ ରକ୍ତରେ ଜନ୍ମ ହେବ ବେଲଗଛ, ଆଉ ଯେଉଁମାନେ ମୋ ମଥାରେ ବେଲପତ୍ର ଚଢ଼ାଇବେ, ତାଙ୍କର ମନସ୍କାମନା ପୂରଣ ହେବ।" ଲକ୍ଷ୍ମୀଙ୍କ ସ୍ତନର ରକ୍ତରେ ବେଲଗଛର ଜନ୍ମ। ଲକ୍ଷ୍ମୀ ତାଙ୍କର ଗୋଟେ ସ୍ତନକୁ କାଟି ଦେଇଥିଲେ ବୋଲି ନାରୀମାନଙ୍କର ଗୋଟେ ସ୍ତନ ଛୋଟ, ଆଉ ଗୋଟେ ସ୍ତନ ଟିକେ ବଡ଼ ହୋଇଥାଏ। ବେଲଗଛ ପବିତ୍ର ଆଉ ଶିବଙ୍କର ଅତି ପ୍ରିୟ। ବେଲଗଛ ମୂଳରେ ଲକ୍ଷ୍ମୀଙ୍କ ବାସ, ଆଉ ବେଲଗଛ ଆଉ ବେଲପତ୍ର ହେଉଛନ୍ତି ସ୍ୱୟଂ ମା ଲକ୍ଷ୍ମୀ। ଶ୍ରୋତା ବନ୍ଧୁ, ଯଦି କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏମିତି ନୂଆ ନୂଆ କଥା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।